ପୁଣି ମେଡିକାଲ ନିକଟରେ ଫାଟିଲା ପିଏସ୍ଡି ପାଇପ୍। ନିମ୍ନମାନର ପାଇପ୍ ଲାଗୁଥିବାରୁ ବାରମ୍ବାର ପାଇପ୍ ଫାଟୁଛି। ପୂର୍ବରୁ ଆହାର କେନ୍ଦ୍ର ନିକଟରେ ପାଇପ୍ ଫାଟିଥିଲା, ତେବେ 2-3 ଦିନ ପରେ ଏହାର ମରାମତି କରାଯାଇଥିଲା। ମାତ୍ର ଯେଉଁ ସ୍ଥାନରେ ପୂର୍ବରୁ ପାଇପ୍ ଫାଟିଥିଲା ଉକ୍ତ ସ୍ଥାନରୁ ପ୍ରାୟ 100 ମିଟର ଦୂରରେ ପୁଣି ଥରେ ଆଜି ପାଇପ୍ ଫାଟିଥିବା ଦେଖିବାକୁ ମିଳିଛି, ଫଳରେ ଅନବରତ ପାଣି ବାହାରେ ବହିଯାଉଥିବା ଦେଖାଦେଇଛି। ତେବେ ବାରମ୍ବାର ଏଭଳି ପାଇପ୍ ଫାଟୁଥିବାରୁ ନିମ୍ନମାନର ପାଇପ୍ ସଂଯୋଗ ଯୋଗୁଁ ଏହା ଫାଟୁଥିବା ଲୋକେ ଅଭିଯୋଗ କରିଛନ୍ତି।